ଅଫସୋସ ଆପଣ ଯଦି ଗୋଟେ ଭିଡ଼ିଓକୁ ରେକର୍ଡ କରିଛନ୍ତି, ଯଦି ସେଇଠି କିଛି ଆପଣଙ୍କର ଅଦରକାରୀ ଜିନିଷ ବି ରେକର୍ଡ ହେଇଯାଇଛି, ତାକୁ କେମିତି ହଟେଇବେ ତ ସେଇଟା ପର୍ଯ୍ୟନ୍ତ ଶିଖେଇବି। ତ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ସବସ୍କ୍ରାଇବ କରନ୍ତୁ। ପ୍ରଥମେ କ'ଣ କରିବେ, କାଇନ୍ ମାଷ୍ଟର ଆପଣଙ୍କର ଓପନ୍ କରିବେ। ଓପନ୍ କଲା ପରେ ଏମିତି କିଛି ଶୋ କରିବ। ଗୋଟେ ଆପଣ ଭିଡ଼ିଓ ନେଇଯିବେ। ମନେକର ଏ ଭିଡ଼ିଓଟା ମୁଁ ନେଇଯାଉଛି। ଭିଡ଼ିଓ ନେଲା ପରେ ମନେକର ଦେଖନ୍ତୁ ଗୋଟେ ଭିଡ଼ିଓ, ଏଠାରେ ମୁଁ ଗୋଟେ ଭିଡ଼ିଓ କରିଛି। ତ କ'ଣ ଏଇ ମନେକର ଦେଖନ୍ତୁ ଏଇ ପାର୍ଟଟା ତ ମୁଁ ହଟେଇବି। ତ କେମିତି କରିବି, ପ୍ରଥମେ ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଅଛି ଷ୍ଟ୍ରିମ୍ ବା ଆଉ ସ୍ପିଟ୍ ଅଛି। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହାକୁ ଆପଣ ଏମିତି ଆଗ ପଛ କରିବେ। ତ ଷ୍ଟାର୍ଟିଂରେ ଅଛି ଏଇଠି, ତ କିଛି ଦେଖାଯାଉନି ଏଇଠି, ଏଇଟା ମାନେ ବ୍ଲାକ୍ ହେଇଯାଇଛି। ତ ୟାକୁ ଟିକେ ଆଗ ପଛ ଏମିତି କରିଦେଲେ ଇଏ ମନେକର କଟ୍ ହେଇଯିବ। ମନେକର ଦେଖନ୍ତୁ ମୁଁ ଏଇଟା ଏମିତି ଏଙ୍ଗେଲ୍ ଅଛି, ତ ୟାକୁ ମୁଁ ହଟେଇଦେବି। ତ ୟାକୁ ପ୍ରଥମେ ଯଦି ଏଇଟା ଉପରଟା ହେଲା, ଯଦି ଆପଣ ରାଇଟ୍ ସାଇଡ଼୍ରୁ ହଟେଇବେ ତ ଏଇଠି ମାରିବେ, ତ ଏଠିକି ହଟିଗଲା। ଦେଖନ୍ତୁ ମାନେ ଏଇଠି ନାହିଁ ଆହୁରି। ତ ଏଇଠି ମାରିଲା ପରେ କ'ଣ କରିବେ, ଏଇଠି ଯିବେ। ତାପରେ ଏଇଠି କ'ଣ କରିବେ, ଆହୁରି ଗଲା ପରେ ୟାକୁ ଡିଲିଟ୍ କେମିତି କରିବେ, ଏଇଠି ମାରିବେ। ଏଇଠି ଅଛି ଉପରେ ଦେଖନ୍ତୁ, ଏଇଠି ୟାକୁ ଡିଲିଟ୍ ମାରିଦେବେ। ତ ଏଇଠି ଦେଖନ୍ତୁ ଏଇ ପାର୍ଟଟା ମୋର ଡିଲିଟ୍ ହେଇଯାଇଛି। ମନେକର ଗୋଟେ ମଝି ପାର୍ଟର ଦରକାର। ମନେକର ଦେଖନ୍ତୁ ଏଇଠି ଗୋଟେ ଜଣେ ଠିଆ ହେଇଛି, ଏ ଭିଡ଼ିଓ ଆମର ସୁଟ୍ କଲା ବେଳକୁ ରହିଯାଇଛି। ମନେକର ଦେଖ ଟିକେ ପଳେଇଗଲା। ଏଇଠି ଦେଖିଦେଉଛି। ମନେକର ଦେଖନ୍ତୁ ଏଇ ମଝି ପାର୍ଟଟା ମୁଁ ହଟେଇବି। ତ ଏଇଠି କ'ଣ କରିବେ, ପ୍ରଥମେ ଭିଡ଼ିଓ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଷ୍ଟ୍ରିମ୍ ମାରିବେ। ଷ୍ଟ୍ରିମ୍ ମାରିଲା ପରେ ଏଇଠି ଆପଣଙ୍କୁ ସ୍ପିଟ୍ ଅଛି 3 ନମ୍ବର ଅଛନ୍ତି ଦେଖନ୍ତୁ। ଏଇଠି ଗଲା ପରେ ଆପଣ ୟାକୁ ଏମିତି ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଏମିତି କରିବେ। ଏମିତି କଲା ପରେ ଯେତିକି ଦରକାର ସେତିକି ମାରିଲା ପରେ ଏଇଠି କ'ଣ କରିବେ, ମନେକର ଏଇଠି ଯେତିକି ମୋର ଦରକାର, ତ ଏଇଠି ମୁଁ କ'ଣ କରିବି, ଏଇଠି ମଝିରେ ସ୍ପିଟ୍ ମାରିବେ। ଏଇଟା ମୋର ମଝି ପାର୍ଟଟା ବର୍ତ୍ତମାନ ଡିଲିଟ୍ ହେଇଗଲା। ଆହୁରି କ'ଣ କରିବେ, ଆଉ ଦେଖନ୍ତୁ ମନେକର ଲେଫ୍ଟ ସାଇଡ଼୍ରେ ଡିଲିଟ୍ କରିବେ। ତ ପ୍ରଥମେ ଲାଷ୍ଟ ଯାଉଛି। ମନେକର ଦେଖନ୍ତୁ ଏଇ ଏରିଆଟା ମୋର କ'ଣ ଅଛି, କିଛି ନାହିଁ। ମନେକର ଗ୍ରୀନ୍ ଅଛି ଏତିକି ଏରିଆ, ତ ଏଇଠି ଏତିକି ମୁଁ କାଟିଦେବି। ମନେକର ଏଇଠି ମାରିଲେ, କ୍ଲିକ୍ କଲା ପରେ କୌଣସି ଷ୍ଟ୍ରିମ୍ ମାରିବେ। ଷ୍ଟ୍ରିମ୍ ମାରିଲା ପରେ ଲେଖା ଅଛି ଟ୍ରିମ୍ ରାଇଟ୍, ଏଇଠି ମାରିଥିଲେ ଆପଣଙ୍କ ଏଇ ଯେଉଁ ଲେଫ୍ଟ ସାଇଡ଼୍ଟା ଥିଲା ଦେଖନ୍ତୁ ସେ କଟିଗଲା। ଦେଖନ୍ତୁ ତାପରେ ଆଉ କ'ଣ କରିବେ, ମନେକର ତାକୁ ଟିକେ ଅଧିକ କଟିଗଲା। ତ କ'ଣ କରିବେ, ଏଠି ଅଛି ଉଣ୍ଡ, ଏଇ ଉଣ୍ଡ ମାରିବେ। ଉଣ୍ଡ ମାରିଲେ କ'ଣ, ସେ ଯେଉଁ ପାର୍ଟଟା ଥିଲା ଏଇଟା ଆମର ପଳେଇ ଆସିଲା। ଦେଖନ୍ତୁ ଏଇଠି ଦେଖ ଆଉ ଉଣ୍ଡ ମାରି ଦେଉଛି। ଯେ ମୁଁ ପ୍ରଥମ ପାର୍ଟଟା ଦେଖିଥିଲି, ଏଇ ୟାର ପୂର୍ବ ପାର୍ଟଟା ମୁଁ ଯେଉଁ ଏମିତି ଲେଫ୍ଟ ସାଇଡ଼୍ ଠିଆ ହେଇଥିଲି, ଏଇଠି ମାରିଲା ପରେ ଏଇଠି ଆପଣଙ୍କର ଯେଉଁ ପାର୍ଟ ଥିଲା ସେଇ ପାର୍ଟଟା ଆପଣଙ୍କୁ ଆଉ ଥରେ ରିକଭର୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ଓ ଆମ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି କିଛି ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆପଣ ବ୍ୟାକ୍ଗ୍ରାଉଣ୍ଡରେ କେମିତି ଆପଣଙ୍କର ଯେଉଁ ମନେକର କେଉଁଠି ବାହାରେ ଫଟୋ ସୁଟ୍ କରିଛନ୍ତି, ବ୍ୟାକ୍ଗ୍ରାଉଣ୍ଡ ପିକ୍ଚର୍କୁ ହଟେଇବେ, ସେଇଟା ଶିଖେଇବି। ଆଉ କେମିତି ନଏଜ୍ ସାଉଣ୍ଡ ରିମୁଭର୍ ସେଇଟା ମଧ୍ୟ ଶିଖେଇବି। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ।